कौन तुम अभियोग थिला कहल ସାର୍ କ'ଣ ଆଜ୍ଞା ଏ ତ ଆପଣ ଟିକେ ଆସୁନାହାନ୍ତି କି ଦେଖୁନାହାନ୍ତି ଆଉ ଇଏ ମେଘ ପବନ ଆଇଲା କ'ଣ ଇଏ ଘର ଭାଗି ଭୁଗି ଗଲାଣି ଆଉ ମୋ ସାରେ ବହୁତ ହଇରାଣ ହେଉଛି ଏ ଭଉଣୀ କେତେ ଆଉ ଇଏ କରିବୁ ସେ ଭଉଣୀଟି ପାଖରେ ଏଇଠି ନେବା ଆଣିବା କରୁଛି ଆପଣ ଟିକେ ଦେଖିବାକୁ ଆସୁନାହାନ୍ତି ଏ ଚୋଟାଟା କ'ଣ ରହିଲା କେମିତି କ'ଣ ଆଉ ଏମିତି ତ ଆଜ୍ଞା ଏଇ ଦୁଃଖ କଥା ଆଉ ମେଘ ପବନ ଆଇଲାକୁ ମୁଁ କାନ୍ଦି ବୁବେଇକି ଆକ୍ରାନ୍ତ ହେଉଛି ଆଉ ସାରେ ଏମିତି ହେଇକି ତ ଏଇ ଅବସ୍ଥାରେ ହେଇକି ପଡ଼ିଛି ଆଉ କ'ଣ ଆଜ୍ଞା କରିବି ଟିକେ ଛୋଟାକୁ ଦେଖିବାକୁ ଆସୁନା ଆଜ୍ଞା ଟିକେ ଦେଖି ଦେଇକି ଯାଆନ୍ତେ ଆପଣ ଟିକେ ଆଉଥିଲେ ଆଉ ଟିକେ ଆସୁନାହାନ୍ତି ମୁଁ ସବୁବେଳେ ତ ସାର୍ କଥା ପଚାରୁଛି ଏମିତି ରହୁଛି तुम पाखु किए आसुना ନାଇଁ ଆଜ୍ଞା अच्छा ये सरकार तुम कथा किसी पहुँची पारनी तुम सरकार पाखरे ଆସିଥିଲେ ସେ ଆସିଥିଲେ କିଛି ବେଟେ କହିଲେ ଆମେ ଆସିବୁ ଏଇଠି ଆସିବେ ବୋଲିକି ଆଉ ଆସିଲେନି ଆସୁନାହାନ୍ତି କି ଆଉ କିଛି ନାହିଁ ଭାତିଆ ବଢିଲା ନା ହେଇଛି तुम भत्ता से 1000 टका दौरान ହଁ ସେଇ 1000 ମାସରେ ତ ଦେଇନାହାନ୍ତି ଆଉ ଟୋଟାଲ ଆସିଲେ ଏ ମାସରେ ଆସୁନାହାନ୍ତି କ'ଣ କହିବି तुम कौन अभियोग सरकार पाखे अच्छे कह କ'ଣ ଆଉ କହିବି ଏଇ ଦୁଃଖ ସୁଖରେ ତ ହେଇଛି ଛୋଟା ଟିକି ନେଇକି ତ ପଡ଼ିଛି ଘର ନାହିଁ ଦ୍ୱାର ନାହିଁ ମେଘ ପବନ ଆସିଲା ମାନେ ମୁଁ କେଉଁଆଡ଼େ ଟେକିକି ନେଇପାରୁନାହିଁ କି ମୁଁ ନିଜେ ଚାଲିବାରେ ମୋର କଟିବ ନାହିଁ ଆଉ ବାବୁମାନେ ସେତେବେଳେ ଆସିଥିଲେ ଯାହା ଭଲ ମନ୍ଦ ଦେଇ ଯାଇଥିଲେ ଛୋଟା ଟିକି ଖୋଉଥିଲି ପିଉଥିଲି ମୁଁ ଖାଉଥିଲି କି ଯାହା କରି ତା ସେବା କରୁଥିଲି ଆଉ ତ ସେ ଆସିବାରେ ନାହାନ୍ତି ଏଇ ଭଙ୍ଗା କୁଡ଼ିଆରେ ଧରିକି ପଡ଼ିଛି ଆଉ କ'ଣ କହିବି ବର୍ଷା ହେଲେ କୋଉଠି ନଉଛ ବର୍ଷା ହେଲେ ଏମିତି ନେଇକି ଯାଉ ଅଙ୍ଗନବାଡ଼ିକି ନେଇକି ଯାଇ ସ୍କୁଲକୁ ନେଇକି ଯାଏ କାହାକୁ ଟିକେ କୁଆ ବୁଲା କରିକି ନହେଲେ ଏକୁଟିଆ ଟେକି ଟେକିକିରି କୁଆଡ଼େ ଯିବି ଏମିତି ହେଇକି ରହୁଛି ଘର ଦୁଆର କିଏ କାହାକୁ ଘର ଦେଉଛି ଯେ ମୁଁ ତାକୁ ଘରେ ନେଇକି ରଖିବି ସେଇ ଅଙ୍ଗନବାଡ଼ିକି 2-4 ଥର ମେଘ ପବନ ବାତ୍ୟା ହେଇଥିଲା 2-4 ଥର ନେଇକି ଯାଇଥିଲି ଅଠାନ୍ତର ସ୍କୁଲକୁ ନେଇକି ଯାଇଥିଲି ଆଉ କ'ଣ ଆଉ କରିବି ଘର ଖଣ୍ଡେ ତ ମିଳୁନାହିଁ କି ଛୋଟାଟି କେମିତି ପ୍ରକାର ରହିବ ବୋଲି ସେ ସୁବିଧା ତ କଲେ ନାହିଁ ଯାଇନି ମୁଁ ଆଉ କ'ଣ କରିବି ଆଉ ଯେତେବେଳେ ଯାହା ମିଳୁଛି ତାକୁ ଦୁଃଖେ ଦେଉଛି ମୁଁ ଦୁଃଖେ ଖାଉଛି ବାତ୍ୟା ପବନ ଆସିବ ସିଏ ମରିବ ମୁଁ ମରିବି ଆଉ ଉପାୟ କିଛି ନାହିଁ ଆଉ ମୁଁ କ'ଣ କରିବି କିଛି ଖାଇଛ ସକାଳୁ ଯାହା ଖାଇଥିଲା ବିସ୍କୁଟ ଖାଇଥିଲା ଆଉ ଖାଇବା ଆଣିଛି ଖାଇବ ଆଜ୍ଞା अच्छा ना ये सब ओडिशा भाई भौणी माने ये वीडियो तो देखिथे निश्चित आगरू एबे देखिबे आजिकल तो जे साड़ी पिंधि के नाची देला सेमान को लोक सपोर्ट करले तम भलिया लोक काहे पचरबे जे हां काहे पचरबे तमर कोन किछ मूल्य अछि कि तमर किछ मूल्य नै पर पचरबे काहेला जे सोशल मीडिया रे आजिकल सब आडे प्रचार करा जाउछि भलो मंद लोक जे शाढ़ी पिंधि नाची देले ताकू लोक भल लिखिदेले कमेंट तमर किसी मूल्य नहीं तुम अदरकारी लोक तुमको कहीं लोक कमेंट करेंगे से कामती से लोक को जदि आपण मान न पचारे तार भाई था बाप था माँ था गोटे नियात्री लोक गोटे आश्रय देवे गोटे कौटी कौ आश्रय पाखे रही जीवनटा भल जीव बोली ना से कथा मु अनुरोध करमर जिला प्रशासन पाखरे ये ओडिशा रे भाई भौणी जिते वीडियो देखिए सरकार पाखरे पहुँचातु कि जिला प्रशासन पाखे पहुँचातु जे यही गोटे घंच जंगल में लोक रोचे से आ पाखक